ନମସ୍କାର। ରତ୍ନାକର ଷ୍ଟଡି ବ୍ଲଗରକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲ ପ୍ରିପାରେସନ୍ କରୁଥିବେ। ଆଜି ଆପଣଙ୍କୁ ଗୋଟେ କଥା କହିବି, ଷ୍ଟଡି ରୁମ୍ର ପରିବେଶ କେଉଁ ଭଳିଆ ରହିବା ଦରକାର। ଆମେ ଯେତେବେଳେ ଆମେ ପଢ଼ା ପ୍ରିପାରେସନ୍ କରୁଛନ୍ତି, ତା'ର ପରିବେଶ କେଉଁ ଭଳିଆ ରହିବା ଦରକାର? ସର୍ବପ୍ରଥମେ ଯଦି ତୁମେ କୌଣସି ସିଜିଏଲ୍ ହଉ କି ଆପଣ ଟିଚିଂ ଲାଇନ୍ରେ କୌଣସି ଏକ୍ଜାମ୍ ଦେଉଛ ନା, ସେଥିପ୍ରତି ତୁମେ ଧ୍ୟାନ ଦେବ। ତୁମର ପରିବେଶ ଯେମିତି ମାନେ ଷ୍ଟଡି ଆଟମ୍ ମାନେ ପରିବେଶ ରହିବା ଦରକାର ବା ପଢ଼ିବାର ପରିବେଶ ରହିବା ଦରକାର। ପାଖରେ ଆପଣଙ୍କର କିଛି ନ ହଉ, ଗୋଟେ ପେନ୍ ଷ୍ଟାଣ୍ଡ ରହିଥିବା ଦରକାର। ଆମେ ସେଠି କଲମ ସାଇଜ୍ କରି ରଖିବା ଭଲ ହେବ। ତା ସହିତ ଆପଣ ଯଦି ହିଷ୍ଟ୍ରି ପଢ଼ୁଛନ୍ତି କି ପଲିଟିକାଲ୍ ସାଇନ୍ସ ପଢ଼ୁଛନ୍ତି କି ଜୋଗ୍ରାଫି ପଢ଼ୁଛନ୍ତି, ଆମେ ସେଥିପ୍ରତି କ'ଣ ଧ୍ୟାନ ଦେବା ଦରକାର? ସେ ପାଖ ଆଗରେ ଆମେ ତା'ର ରିଲେଟେଡ଼୍ ମ୍ୟାପ୍ ହଉ କି ତା'ର ମାନେ ଷ୍ଟ୍ରକ୍ଚର୍ କିଛି ଆମେ କାନ୍ଥରେ ବା ଆମର କାନ୍ଥରେ ମ୍ୟାପ୍ ଦେଲେ ସେଟା କ'ଣ ହେବ ନା, ଆମକୁ ଯେଉଁ ବିଷୟରେ ଆମେ ପଢ଼ୁଥିବା, ତା'ର ଫୋକସ୍ଟା ସେଇ ଏଥିରେ। କାରଣ ଦେଖିବେ, ଗୋଟେ ଏଥିରେ କେନ୍ଦ୍ରବିନ୍ଦୁ ପାଲଟିବା ଦରକାର। ଗୋଟେ ମାନେ ପାଠପଢ଼ା ସେଇ ନୀତି ଆଦର୍ଶରେ ଥିବା ଦରକାର। ଆମେ କ'ଣ କରନ୍ତି? ଆମେ ପାଠ ପଢ଼ୁଥିବା ପାଖରେ ଆମେ କ'ଣ କରନ୍ତି? ବାରମ୍ବାର ମୋବାଇଲ ଦେଖିଥିବା। ମୋବାଇଲକୁ ଆମେ ସବୁବେଳେ ଆଭଏଡ଼ କରିବା। ଯେମିତି ଆମେ ଯେତେବେଳେ ପଢ଼ୁଥିବା, କିଛି ଟିଚିଂ ରିଲେଟେଡ଼ ପଢ଼ୁଥିବା, ଭିଡ଼ିଓ ମାନେ ଦେଖୁଥିବା, ସେ ସମୟରେ କିଛି ଅସୁବିଧା ନାହିଁ। ଯଦି ଆମେ ତାକୁ କ'ଣ କରିବା ନା, ଯଦି ଆମେ ଜୋଗ୍ରାଫି ବିଷୟରେ ପଢ଼ୁଛନ୍ତି, ଜୋଗ୍ରାଫିର ମ୍ୟାପ୍ଟେ ଆମେ ଫ୍ରଣ୍ଟକୁ ରଖିଦେବା, ଏଭଳିଆ ଫ୍ରଣ୍ଟଟେ ରଖିଦେବା, ଯାହାଫଳରେ ମାନେ ବିଷୟରେ ଆମେ ଜାଣିବା ପାଇଁ ଆମକୁ ସୁବିଧା ହେବ। ତାପରେ ହିଷ୍ଟ୍ରି ହେଲେ ଆମେ ହିଷ୍ଟ୍ରିର ଟୋଟାଲ୍ ଆମର ଆନ୍ସିଏଣ୍ଟ, ମିଡ଼ିଆଭାଲ, ମଡ଼ର୍ଣ୍ଣ, ଏହାକୁ ଡିଭାଇଡ଼େଡ଼ କରିକି ଆମର ଗୋଟେ ମ୍ୟାପ୍ ମିଳୁଛି। ଆମର ଆମାଜନ୍ ହଉ କି ଫ୍ଲିପକାର୍ଟରେ ହେଉଛି ମିଳୁଛି। ସେ ଯେଉଁ ହିଷ୍ଟ୍ରିର ପୁରା ଷ୍ଟ୍ରକ୍ଚର୍ ଗୁଡ଼ା ଆପଣମାନେ ପାଇଯିବେ। ଏଇଭଳିଆ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ା ପାଇଯିବେ, ଦେଖୁଛନ୍ତି, ଏଇଭଳିଆ ଷ୍ଟ୍ରକ୍ଚର୍। ଏଇଟା ହେଉଛି ହିଷ୍ଟ୍ରି, ଏଇଟା ହେଉଛି ପଲିଟିକାଲ୍ ସାଇନ୍ସର ଷ୍ଟ୍ରକ୍ଚର୍ ପାଇପାରିବେ, ଯେଉଁଥିରେ ଆମର ଆର୍ଟିକଲ୍ ଲେଖା ହେଇଥିବ, ସିଡ୍ୟୁଲ୍ ଲେଖା ହେଇଥିବ, ଫଣ୍ଡାମେଣ୍ଟାଲ୍ ରାଇଟ୍ ଲେଖା ହେଇଥିବ, ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଲେଖା ହେଇଥିବ। ଏ ବିଷୟରେ ଆମେ ସବିଶେଷ ବିବରଣୀ ଦେଖିବା। ଦେଖିବ, ମାନେ ସବୁବେଳେ ଚିନ୍ତା କରିବେ ଯେ ନାଇଁ, ଆମେ ଶିକ୍ଷାର ଗୁଣାତ୍ମକ ମୂଲ୍ୟ କେମିତି ଆମେ ପାଇପାରିବା? ଆମେ ସିନା ଗୁଣାତ୍ମକ ମୂଲ୍ୟ ଜାଣିଥିଲେ ସିନା ପିଲାମାନଙ୍କୁ ଆମେ ପଢ଼େଇବା। ଆମେ ଟିଚିଂ ଫର ଏସ୍ଏସ୍ବି ପିଜିଟି ହଉ, ଟିଜିଟି ହଉ, ଏ ବିଷୟରେ ଜାଣିବା। ଆଉ ତୁମକୁ ବାରମ୍ବାର ଦେଖିବ ତୁମେ ଆଉ ଗୋଟେ ହେଉଛି ତୁମେ ମୁଁ ତ ଭଲସେ ପଢ଼େଇ ପାରୁନି, ଟାଇମ୍ ଦେଇପାରୁନି। ନାଇଁ, ତୁମକୁ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ସାଧାରଣତଃ ଭାବେ ଯେଉଁମାନେ ଟିଚର୍ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। କ'ଣ ହୁଏ ନା, ଦିନ ତମାମ ପଢ଼େଇ ପଢ଼େଇ ଆସିଲା ବେଳେ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ତେଣୁକରି ତୁମକୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ସବୁବେଳେ ଦେଖିଥିବ, ଅନ୍ୟକୁ କେବେ ଦେଖିକି ତୁମେ ଇନ୍ସପାରେସନ୍ ହେବ। ଯେଉଁ ମଣିଷକୁ ଇନ୍ସପାରେସନ୍ ହେବ ମାନେ ବଦଳିବା ପାଇଁ, ଆଉ ଯେଉଁମାନେ ତ କହୁଥିବେ, ଏଇଟା କିଛି ଜାଣିନେ, କାହିଁ ବାରମ୍ବାର ଫେଲ୍ ହେଉଛି କି ଯେତେବେଳେ ଲୋକ କହିବେ, ଲୋକଙ୍କୁ ମାନେ ଲୋକଙ୍କ କଥାକୁ ନ ଶୁଣିକି ଆଗକୁ ବଢ଼ିବାର ପ୍ରୟାସ ହିଁ ଆମକୁ ନୂତନ ଦିଗ୍ଦର୍ଶନ ଦେଇଦେବ। ତେଣୁ ଆଜି ଷ୍ଟଡ଼ିର କ'ଣ ରହିବା ଦରକାର ନାହିଁ, ଆମର ଷ୍ଟଡ଼ି ରୁମ୍ରେ ଭଲ ଭାବରେ ପାଖରେ ଆମେ ଷ୍ଟାଣ୍ଡ ହଉ, କିଛି ଜିନିଷ ରଖିବା, ଯାହାଫଳରେ ଏଇ ମ୍ୟାପ୍ଟା ହିଁ ତୁମକୁ ମାନେକୁ ଆଗକୁ ଏଇଟା ୱାର୍ଲଡ଼ ହିଷ୍ଟ୍ରି ରିଲେଟେଡ଼ ବିଷୟରେ ଏଇଟା ଜାଣିପାରିବ। ସବୁ ଆମର ଫ୍ଲିପକାର୍ଟର ସାଇଟ୍ରେ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନେ କିଛି ନା କିଛି ଆପଣଙ୍କ ଷ୍ଟଡ଼ି ରୁମ୍କୁ ଗୋଟେ ଷ୍ଟଡ଼ି ମାନେ ପରିବେଶ ହିଁ ତିଆରି କରିବା ପାଇଁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ। ଆର୍ କେ ଷ୍ଟଡ଼ି ବ୍ଲଗ୍ରୁ ସମସ୍ତଙ୍କୁ ଶୁଭେଚ୍ଛା। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କୁ କେଉଁ କେଉଁ ବହି ପଢ଼ିଲେ ଟିଚିଂ ରିଲେଟେଡ଼ ଏସ୍ଏସ୍ବି ଟିଜିଟି ପାଇଁ କେଉଁ କେଉଁ ବହି ଦରକାର, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଢେର ସାରା ବହିର ଲିଷ୍ଟ କରିଦେବି, ଆପଣମାନେ ପଢ଼ାପଢ଼ି କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।